ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଭଲରେ ଅଛି। ଆପଣମାନେ ଭଗବାନ କୃପାରୁ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ଆଜି କ'ଣ କରିବି କ'ଣ କରିବି ଭାବିକି ଗୋଟେ ବ୍ଲଗ୍ ବନେଇଦେଲି। ସାଙ୍ଗମାନେ, ଆମ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟର ଭୋଟ ସରିଯାଇଛି। ଆଉ 2 ଦିନ ପରେ ଆଉ ଗୋଟିଏ ପର୍ଯ୍ୟାୟ ଭୋଟ ସରିଲେ ଆମର ଓଡ଼ିଶାରେ ନୂଆ ମନ୍ତ୍ରୀ ହେବେ। ନୂଆ ହଉ କି ପୁରୁଣା ହଉ, ଦେଖନ୍ତୁ, ଆମ ଓଡ଼ିଶାରେ ତ ବିଜେପି ବିଜେଡ଼ି କଡ଼ା ଟକ୍କର ଚାଲିଛି। କୋଉଟା ଆଜ୍ଞା ଭଲ ନୁହେଁ। ପଇସା ଲୋଭରେ ସମସ୍ତେ ଦଳ ଚେଞ୍ଜ କରୁଛନ୍ତି। ଦେଖନ୍ତୁ, ମୁଁ ବିଜେଡ଼ି କଥା କହିବି, କାହିଁକି ନା ଆମ ନବୀନ ସାର୍ ବହୁତ ବଡ଼ ଓଡ଼ିଶାର ରୋଲ୍ ମଡ଼େଲ ଏବଂ ଷ୍ଟାର କହିଲେ ଖରାପ ହେବନି, କାହିଁକି ନା ସେ 25 ବର୍ଷର ଶାସନ ଭିତରେ ଯେଉଁ ଲୋକପ୍ରିୟତା ଆଣିଛନ୍ତି, ତା ଭିତରେ ବି ଦେଖନ୍ତୁ, ଷ୍ଟାର ପ୍ରଚାରକ କ'ଣ ପାଇଁ? ଷ୍ଟାର ପ୍ରଚାରକ, ଆପଣ ଜଣେ ଓଡ଼ିଶାର ସେଲିବ୍ରିଟି। ପୁଣି ଷ୍ଟାର ପ୍ରଚାରକ କ'ଣ ପାଇଁ? ଖାଲି କିଛି ନୁହେଁ, ପଇସା ଲୋଭରେ। ଆପଣଙ୍କ ପାଖରେ ପଇସା ଥାଇପାରେ, ପଇସାରେ ସମସ୍ତଙ୍କୁ କିଣି ପକେଇବେ, ସମସ୍ତ ସେଲିବ୍ରିଟିଙ୍କୁ। ହେଲେ ସେଇ ପଇସାରେ ଆପଣ ଯଦି ଓଡ଼ିଶାର କିଛି କରିଥାନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା। ଅଯଥାରେ ପଇସା ଖର୍ଚ୍ଚ କରନ୍ତୁନି। ଆମ ଓଡ଼ିଶା ପାଇଁ କଲେ ହୁଏତ ଲୋକମାନେ ଗର୍ବ ଅନୁଭବ କରିବେ। ଆଉ ବିଜେପିର ଶାସନ ତ ମୁଁ କହିଲେ ନ ସରେ। ତେଣୁ ବିଜେପି ବିଜେଡ଼ିକୁ ଆପଣ ଡିସାଇଡ଼୍ କରନ୍ତୁ କାହାକୁ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ। ସେଇଟା ଆଗାମୀ ପର୍ଯ୍ୟାୟ ଭୋଟରେ ସବୁ ଜଣାପଡ଼ିଯିବ। ତେଣୁ ମୋ ମତରେ ତ ବିଜେପି ବିଜେଡ଼ି ଯେଉଁ ଭଳିଆ ଛକାପଞ୍ଚା ଚାଲିଛି, ମୋତେ ଆଦୌ ଏଇଟା ପସନ୍ଦ ହେଉନି। ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି ଏବଂ କାହାକୁ ଭୋଟ ଦେବେ, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ମୋର ଭିଡ଼ିଓକୁ ଭଲ ଲାଗିଥିଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।